ଶାଶୁ ଘରେ ଯୌତୁକ ନିର୍ଯାତନା। କୋଳରେ ସାତ ବର୍ଷର ଝିଅ, ତଥାପି ଭାଙ୍ଗି ଗଲେ ନିଶିବାଙ୍ଗୀ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେ। ଆଉ ଏବେ ସେ ଆଇଏଏସ୍ ଅଫିସର। ଲକ୍ଷ୍ୟ ଥିଲା ଆଇଏଏସ୍ ଅଫିସର ହେବା, ସେଥିପାଇଁ ଚାଲିଥିଲା ପଢ଼ାପଢ଼ି। ହେଲେ ବାହା କରିଦେଲେ ଘର ଲୋକେ, ଭାଗ୍ୟରେ ନଥିଲା ଭଲ ଦାମ୍ପତ୍ୟ ଜୀବନ। ଶାଶୁଘରେ ଭୋଗିଲେ ଯୌତୁକ ନିର୍ଯାତନା, ଏହା ଭିତରେ ମା ହେଲେ, ତଥାପି କମିଲାନି ଶାଶୁଘରେ ଅତ୍ୟାଚାର। ବାଧ୍ୟ ହୋଇ ନିଜ କୁନି ଝିଅକୁ ଧରି ବାପଘରକୁ ଚାଲି ଆସିଲେ। ସ୍ୱାମୀଙ୍କ ବିନା ସହାୟତାରେ ନିଜ ଗୋଡ଼ରେ ଛିଡ଼ା ହେବାର ସଂକଳ୍ପ ନେଇ ସେ ଆଗକୁ ମାଡ଼ି ଚାଲିଲେ। ଆଜି ସେ ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 177 ର୍ୟାଙ୍କ ପାଇଛନ୍ତି। ଆମେ କହୁଛୁ ଉତ୍ତରପ୍ରଦେଶ ହାପୁଡ଼ର ଶିବାଙ୍ଗୀ ଗୋଏଲଙ୍କ ସତ ଜୀବନ ସଂଘର୍ଷର କାହାଣୀ। ଶାଶୁଘରୁ ବାହାର କରି ଦିଆଗଲା ପରେ ସେ ବାପଘରକୁ ଆସି ନିଜ ଅଧିକାର ପାଇଁ ଅଦାଲତରେ କେସ୍ କରିଥିଲେ, ବାରମ୍ବାର କୋର୍ଟ ଧାଉଁଥିଲେ, ତଥାପି ଭୁଲି ନଥିଲେ ନିଜର ଆଇଏଏସ୍ ହେବାର ସ୍ୱପ୍ନ। ସେ 2021 ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇଏଏସ୍ ଅଫିସର ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଶିବାଙ୍ଗୀ କହିଛନ୍ତି, ଶାଶୁଘରେ ଅତ୍ୟାଚାର ଭୋଗୁଥିବା ମହିଳାମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯଦି ଆପଣଙ୍କ ସହ କିଛି ବି ଭୁଲ ହେଉଛି, ତାହାକୁ ନିରବରେ ସହିଯାଆନ୍ତୁ ନାହିଁ। ମହିଳାଟିଏ ଚାହିଁଲେ ବହୁତ କିଛି କରିପାରିବ। ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ପରିଶ୍ରମ କରନ୍ତୁ ଓ ନିଜର ଲକ୍ଷ୍ୟ ପୂରଣ କରନ୍ତୁ। ଶିବାଙ୍ଗୀଙ୍କ ନିଜ ଜୀବନ ଏହାର ବଳିଷ୍ଠ ଉଦାହରଣ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।